ବଲାଙ୍ଗୀର ସଟ୍ଡାଉନ୍, ଜିଲ୍ଲାପାଳଙ୍କ ଘୋଷଣା। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ କରୋନା କାୟା ବିସ୍ତାର କରିବା ତଥା ସଂକ୍ରମଣକୁ ଆଖିଆଗରେ ରଖି ଆସନ୍ତା ଶୁକ୍ରବାରଠାରୁ ସୋମବାର ଅର୍ଥାତ୍ ଚଳିତ ମାସ 31 ତାରିଖରୁ ଆସନ୍ତା ମାସ 3 ତାରିଖ ପର୍ଯ୍ୟନ୍ତ 4 ଦିନ ପାଇଁ ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍ ହେବା ନେଇ ଆଜି ଜିଲ୍ଲାପାଳ ଅରବିନ୍ଦ ଡାକୁଆ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟାକୁ ଦୃଷ୍ଟିରେ ରଖିକି ଜୁଲାଇ ମାସ 31, ଅଗଷ୍ଟ ମାସର 1, 2 ଓ 3 ତାରିଖକୁ ସମ୍ପୂର୍ଣ୍ଣ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ଆପଣ ଲକ୍ଷ୍ୟ କରିଥିବେ ଗତ କିଛି ଦିନ ଧରିକି ଆମର ଯେହେତୁ ଅଧିକ ଟେଷ୍ଟିଂ କରାଯାଉଛି, କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ସେହି ଦୃଷ୍ଟିରେ ରଖି ଯେପରି ସଂକ୍ରମଣ ଅନେକ ଲୋକଙ୍କ ପାଖକୁ ବ୍ୟାପିବ ନାହିଁ, ଏହି 4 ଦିନ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ସମସ୍ତଙ୍କୁ ଅନୁରୋଧ, ଏହି ସମୟରେ ସାମାଜିକ ଦୂରତା ବଜାୟ ରଖିବେ, ଏଣେ ତେଣେ ବୁଲିବେ ନାହିଁ ଏବଂ ଯାହା ସବୁ କୋଭିଡ଼ ପ୍ରୋଟୋକଲ୍ ରହିଛି ସେସବୁକୁ ପାଳନ କରିବେ। ତେଣୁ ଏହି କରୋନା ସମୟରେ ନିଜର ଯତ୍ନ ନେବା, ନିଜ ପରିବାରର ଯତ୍ନ ନେବା ଜଣେ ବ୍ୟକ୍ତିର ନିଜର ବ୍ୟକ୍ତିଗତ ରେସ୍ପନ୍ସିବିଲିଟି। ତେଣୁ ଭଲ ମଣିଷ ଭାବରେ ଆମେ ଗୋଟେ ରେସ୍ପନ୍ସିବିଲିଟିକୁ ପାଳନ କରିବା, ଏଇଟା ମୋର ଅପିଲ୍ ରହିବ। କଡ଼ାକଡ଼ି ଭାବରେ ଏଇ ଯେଉଁ 4 ଦିନର ସଟ୍ଡାଉନ୍ ତାକୁ ଆମେ ପାଳନ କରାଯିବ। ତେଣୁ ସମସ୍ତଙ୍କ ନିକଟରେ ଅପିଲ୍, କେହି ବି ସମୟରେ ଘରକୁ ବାହାରିବେ ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ବ୍ୟକ୍ତିମାନେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି କିନ୍ତୁ ସେମାନେ ଲକ୍ଷଣବିହୀନ ଅଟନ୍ତି କିମ୍ବା ସେମାନଙ୍କର କୌଣସି ପ୍ରକାର କୋମୋର୍ବିଡିଟି କଣ୍ଡିସନ୍ ନାହିଁ, ସେହି ବ୍ୟକ୍ତିମାନେ ନିଜର ଘରେ, ସେ ଗ୍ରାମାଞ୍ଚଳ ରହିଥାନ୍ତୁ ବା ସହରାଞ୍ଚଳ ରହିଥାନ୍ତୁ, ଯଦି ନିଜ ଘରେ ସୁବିଧା ଅଛି, ସେମାନଙ୍କର ଟଏଲେଟ୍ ଫାସିଲିଟି ଅଛି, ନିଜକୁ ନିଜେ ସେମାନେ ଘରର ଅନ୍ୟ ମେମ୍ବରମାନଙ୍କଠୁ ଅଲଗା କରିକି ରଖିପାରିବା ନିଜକୁ ବ୍ୟବସ୍ଥା ଯଦି ଅଛି, ସେମାନେ ହୋମ୍ ଆଇସୋଲେସନ୍ ଫଲୋ କରିପାରିବେ। ଏହିଭଳି ବ୍ୟକ୍ତି ଯଦି କରୋନା ପଜିଟିଭ ଚିହ୍ନଟ ହୁଅନ୍ତି ତେବେ ତାଙ୍କୁ କୌଣସି ପ୍ରକାରର କୋଭିଡ଼ ହସ୍ପିଟାଲକୁ ଯିବା ଦରକାର ନାହିଁ କିମ୍ବା କରୋନା କେୟାର ସେଣ୍ଟରରେ ମଧ୍ୟ ଭର୍ତ୍ତି ହେବା ଦରକାର ନାହିଁ। ତେଣୁ ଆମେ ଅପିଲ୍ କରୁଛୁ, ଏଥିରେ ଆମ ଟିମ୍ ମଧ୍ୟ ସଜାଗ ଅଛନ୍ତି, ଯେ ଯଦି ଆସିମ୍ପ୍ଟୋମାଟିକ୍ ଲୋକ ବା କୋମୋର୍ବିଡିଟି ନଥିବା ଲୋକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ତେବେ ସେମାନେ ନିଜ ଘରେ ହୋମ୍ ଆଇସୋଲେସନ୍ ପଲିସି ଅବଲମ୍ବନ କରିବେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ, ନ୍ୟୁଜ୍ ଓଡ଼ିଶା।